जय जगन्नाथ। गुड मॉर्निंग एवरीवन, मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुच्ची। आज होची फेब्रुआरी मास 9 तारीख गुरुवार। आज सकाळ रो कोन टॉप न्यूज रहिची चालंतु देखि नबा। ता पूर्वर समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु, कारण जहां भी लेटेस्ट इनफॉरमेशन रहिची आपण माने सर्वप्रथमे देखि पारिबे। प्रथम अपडेट रहुची देश रे मुद्रार अभाव दूर करबा पई भारतीय रिजर्व बैंक एक गुरुत्वपूर्ण घोषणा करिची। आरबीआई 12 सहर रे क्यूआर कोड कॉइन भेंडिंग मशीन पई पायलट प्रोजेक्ट आरंभ करबा पई जाउची। कोनोसी भी व्यक्ति एक क्यूआर कोड स्कैन करी एवं यूपीआई माध्यम रे पेमेंट करी कॉइन भेंडिंग मशीन लु मुद्रा बाहर करि पारिबे। रिजर्व बैंक रो गवर्नर शक्तिकांत दास नुवा मुद्रा नीति घोषणा करी कहिसंती जे खूब जल्दी आरबीआई एथि पई पायलट प्रोजेक्ट आरंभ करिवो। जदि ए पायलट प्रोजेक्ट सफल रुए ताले बैंक गुड़ी को एही प्रकार रो मशीन लगाइबा पई प्रोत्साहित करा जिवो। क्यूआर कोड आधारित कॉइन भेंडिंग 12 सहर रे आरंभ करा जिवो। शक्तिकांत दास कहिसंती जे एहा द्वारा मुद्रा पहुंचिबारे सहज हेबो। कॉइन भेंडिंग मशीन हेउची स्वयंचालित मशीन जहां बैंक करेंसी नोट बदल रे मुद्रा बांटी थाए। आरबीआई गवर्नर को अनुसार ए भेंडिंग मशीन गुड़िक बैंक नोट बदल रे यूपीआई व्यवहार करी ग्राहकों को अकाउंट रु टंका नेबे एवं सेमानकु सेही मूल्यर मुद्रा वितरण करिवो। परवर्ती अपडेट रहुची देशर जनतांकु लागिछि एक बड़ झटका। भारतीय रिजर्व बैंक आरबीआई आज पुणि थरे रेपो रेट वृद्धि करिछि। तेबे आरबीआई ए घोषणा फलरे ग्राहकों पई एणिकि कार एवं होम लोन आहुरी महंगा हेबो। आज आरबीआई रेपो रेट 0.25% वृद्धि करिथिबा जणा पडिछि। तेबे वर्तमान देश रे महंगा दर ह्रास पाइथिबा बेले आरबीआई रेपो रेट हार वृद्धि घोषणा करिछि। ए घोषणा परे रेपो रेट एबे 6.25 रु वृद्धि पाई 6.50% रे पहुंची जाइछि। अर्थात होम लोन ठारु आरंभ करी ऑटो एवं पर्सनल लोन सबु किछि एबे महंगा होइ जिवो बोली सूचना रहिछि। ग्राहकों को पूर्व अपेक्षा एणिकि अधिक ईएमआई भरिबाकु पड़िबो। परवर्ती अपडेट रहुछि पेट्रोल डीजेल रो दाम को नै साधारण जनता चिंतित अछन्ति। दीर्घ दिन धरी पेट्रोल आउ डीजेल मूल्य रे कोनोसी परिवर्तन होइ नै। सेपटे केन्द्र पेट्रोलियम मंत्री हरदीप सिंह पुरी एक बड़ सूचना दैछन्ति। केन्द्र मंत्री कहिछन्ति जे भारत हेउछि विश्वर तृतीय बृहत्तम शक्ति उपभोक्ता देश। एभली परिस्थिति रे भारत रे पेट्रोल आउ डीजेल रो मूल्य शीघ्र ह्रास पाइबो। हरदीप सिंह पुरी कहिछन्ति जे जेउठारे आमे सस्ता मूल्य रे तेल पाउ आमे सेठारु किणिबु बोली से कहिछन्ति। अन्य देश उपरे निर्भरशीलता ह्रास करिबा पई आमदानी करा जाउछि। या सहित से कहिछन्ति 2025 सुधा पेट्रोल रे 20% इथानॉल मिश्रण करिबाकु सरकार लक्ष्य रखिछन्ति। या सहित सबुज शक्ति क्षेत्र रे देश को आगक नेबा पई योजना अछि। परवर्ती अपडेट रहुछि केन्द्र और राज्य सरकार पक्षर गरीब परिवार को साहाज्य करिबा पई समस्त प्रकार योजना परिचालित करा जाइछि। राशन कार्ड माध्यम रे मोदी सरकार और अन्यान्य राज्य सरकार गरीब लोकों को खाद्य शस्य जोगाउछन्ती। निकटरे केन्द्रर मोदी सरकार प्रधानमंत्री गरीब कल्याण अन्न योजना अधीन 1 जनवरी 2024 पर्यंत मागणा राशन प्रदान करिबा पई निर्देश देइछन्ती। या व्यतीत राशन कार्ड धारी को प्राय समस्त राज्य रे सब्सिडी हार रे राशन मिलुछि। प्रत्येक राज्य सरकार द्वारा राशन कार्ड प्रदान करा जाइछि। केवल राशन कार्ड माध्यम रे लोक माने कम मूल्य रे किंपा मागणा रे खाद्य शस्य पाई परिबे। अनेक थर देखा जाइछि जे हिताधिकारी मानंकु कम राशन दिया जाउछि। सेई कारण रु गरीब लोक माने असुविधार सम्मुखीन हेउछन्ती। किंतु आपण जदि एभली समस्यार सम्मुखीन होउछन्ती राशन मिलु नाही बा कम राशन मिलुछि ताले सेति पई हेल्पलाइन नंबर अछि। आपण माने सेई नंबर रे कॉल करिकि अभिजोग करि पारिबे। अभिजोग पाइबा परे तदंत करा जिवो। जदि आपणकर अभिजोग सत्य प्रमाणित हुए तेबे डीलर को लाइसेंस बातिल हब बोली सूचना रहुछि। तो ओडिसा पई जो नंबर रहिछि लेखंतु 1800345672 4। आउ गोटे नंबर रहिछि 1800345567 60। आपण माने दुईटा नंबर रे कॉल करि पारिबे। तो कॉल करिकि आपण माने अभिजोग करि पारिबे।
ପରବର୍ତ୍ତୀ ଅପଡେଟ୍ ରହୁଛି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ଘଟଣାସ୍ଥଳକୁ ଗୋପାଳକୁ ନିଆଯାଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏହାରି ମଧ୍ୟରେ ଖବର ମିଳୁଛି କି ପୁଣି ପାଞ୍ଚ ଦିନିଆ ରିମାଣ୍ଡରେ ଯିବ ଗୋପାଳ। ତୃତୀୟ ଦଫାରେ ପାଞ୍ଚ ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିଥିବା ସୂଚନା ରହୁଛି। ଏହା ସହିତ ନାକ୍ରୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଛି। ଉଭୟ ଟେଷ୍ଟ ପାଇଁ ସହମତ ଥିବା କୋର୍ଟରେ କହିଛନ୍ତି ଅଭିଯୁକ୍ତ ଗୋପାଳ ପାଞ୍ଚ ଦିନିଆ ରିମାଣ୍ଡ ଓ ଟେଷ୍ଟ କରିବାକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି ବିଜେଡିରୁ ବହିଷ୍କୃତ ହେଲେ ଏହି ବରିଷ୍ଠ ନେତା। ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା ବୋଲି ସୂଚନା ରହୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଜେଡିରୁ ନରେଶ ଚନ୍ଦ୍ର ମହାନ୍ତିଙ୍କୁ ବୁଧବାର ନିଲମ୍ବନ କରାଯାଇଛି। ଏନେଇ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଅଭିଭାଷଣ ଉଲ୍ଲେଖ କଲେ ପାଞ୍ଚଟି ଯୋଜନା ବୋଲି ସୂଚନା ରହୁଛି। ପ୍ରଥମରେ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ ଆମେ ସଫଳତା ପାଇଛୁ। ଦେଶର ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ନାରୀମାନଙ୍କ ସଂଖ୍ୟା ବୃଦ୍ଧି ହୋଇଛି ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ସୁଧାର ଆସିଛି। ଜଲ୍ ଜୀବନ ମିଶନ ଅଧୀନରେ ପ୍ରାୟ 11 କୋଟି ପରିବାର 3 ବର୍ଷ ମଧ୍ୟରେ ପାଇପ୍ ଜଳ ଯୋଗାଣ ସହିତ ସଂଯୁକ୍ତ ହୋଇଛନ୍ତି। ଗରିବ ପରିବାର ଏଥିରୁ ସର୍ବାଧିକ ଲାଭ ପାଇଛନ୍ତି। ତାପରେ ରହିଛି ଆୟୁଷ୍ମାନ ଭାରତ ଯୋଜନା ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦରିଦ୍ରରୁ ରକ୍ଷା କରିଛି ଏବଂ ସେମାନଙ୍କୁ 80,000 କୋଟି ଟଙ୍କା ଖର୍ଚ୍ଚରୁ ରକ୍ଷା କରିଛି। ତାପରେ ରହିଛି ନକଲି ହିତାଧିକାରୀଙ୍କୁ ଜନଧନ ଆଧାର ମୋବାଇଲରୁ ଏକ ନେସନ ୱାନ୍ ରାସନ କାର୍ଡ଼ ପର୍ଯ୍ୟନ୍ତ ହଟାଇବା ଠାରୁ ଆମେ ଏକ ସ୍ଥାୟୀ ସଂସ୍କାର ଆଣିଛୁ। ବର୍ଷ ବର୍ଷ ଧରି ଡିବିଟି ଆକାରରେ ଡିଜିଟାଲ ଇଣ୍ଡିଆ ଆକାରରେ ଦେଶ ଏକ ସ୍ଥାୟୀ ଏବଂ ସ୍ୱଚ୍ଛ ବ୍ୟବସ୍ଥା ପ୍ରସ୍ତୁତି କରିଛି। ତାପରେ ଶେଷରେ କହିଛନ୍ତି ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଆକାଂକ୍ଷାକୁ ମୋ ସରକାର ଜାଗ୍ରତ କରିଛି। ଏହା ହେଉଛି ସମାନ ଶ୍ରେଣୀ ଯାହା ବିକାଶର ଲାଭରୁ ଅଧିକ ବଞ୍ଚିତ ହୋଇଥିଲା ବର୍ତ୍ତମାନ ମୌଳିକ ସୁବିଧା ଏହି ଶ୍ରେଣୀରେ ପହଞ୍ଚୁଛି। ତେବେ ଏହି ଲୋକମାନେ ନୂତନ ସ୍ୱପ୍ନ ଦେଖିବାରେ ସକ୍ଷମ ଅଟନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଧାମ ପୁରୀକୁ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏହି ଯୋଜନାର ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2-3 ଦିନ ମଧ୍ୟରେ ଏକ ବଡ଼ ଘୋଷଣା ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଏସ୍ଏଫ୍ରେ ଖାଲି ଅଛି 1410 ପଦବୀ। ଯଦି ଆପଣମାନେ 10ମ ITI ପାସ୍ କରିଛନ୍ତି ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 2 ତାରିଖ। ଆପଣଙ୍କର ବୟସ 18-25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଅଫିସିଆଲ ୱେବସାଇଟ୍ ହେଉଛି BSF.gov.in। ପରବର୍ତ୍ତୀ ଅପଡେଟ୍ ରହୁଛି CBSE 2023 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି ହୋଇଛି। 10ମ ଏବଂ 12ମ ବୋର୍ଡ଼ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି ହୋଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ସେମାନେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। CBSE 10ମ ଏବଂ 12ମ ଛାତ୍ରଛାତ୍ରୀଙ୍କର ପରୀକ୍ଷା 15 ଫେବୃଆରୀ 2023 ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ଯେଉଁମାନେ ଚାହୁଁଛନ୍ତି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ସେମାନେ CBSE.gov.in ସାଇଟ୍ରେ ଯାଇକି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାର ଯାଞ୍ଚ କଲେ ଭୁବନେଶ୍ୱର DCP ବୋଲି ସୂଚନା ରହୁଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 200ରୁ ଅଧିକ ଅଫିସର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,550 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ତୁର୍କୀ ଓ ସିରିଆ ଭୂମିକମ୍ପ। ଏହା ପୂର୍ବରୁ ନେପାଳରେ ହୋଇଥିବା ଭୂମିକମ୍ପ ପାଇଁ ରାଜ୍ୟରେ ଥିବା ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ପାଇଁ ଛନକା ପଶିଛି। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂକମ୍ପ ସୁନାମିର ଭୟ ସଞ୍ଚାର ହୋଇଛି। ଅନ୍ୟପଟେ ତାଲଚେର ପାଇଁ ପରିବେଶବିତ୍ମାନେ ବିଶେଷ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଉଥିବା ବେଳେ ଏହାକୁ ପତା ନଯାଇ ଛାଡ଼ି ଦିଆଯାଉଛି।
ଯାହାକି ଭୂସ୍ଖଳନ ପାଇଁ ଏକ ବଡ଼ କାରଣ ସାଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି। 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର 7ଟି ବଡ଼ ସହର ଏହାର ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର, ଭଦ୍ରକ ରହିଥିବା ସୂଚନା ରହିଛି। ଏହା ବ୍ୟତୀତ ପାରାଦୀପ, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ମଧ୍ୟ ତାଲିକାରୁ ବାଦ ପଡ଼ିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ଆଦିବାସୀ ମହିଳାଙ୍କ ଢିଙ୍କିକୁଟା ଚାଉଳ ବଢ଼ୁଛି ଚାହିଦା ଦେଉଛି ରୋଜଗାର। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ଢିଙ୍କିକୁଟା ଚାଉଳର ଚାହିଦା ବଢ଼ୁଛି। ସ୍ଥାନୀୟ ବଜାର ସହିତ ଅର୍ମାସ ମେଳା ଆଦି ମାଧ୍ୟମରେ ଭଲ ବିକ୍ରି ହେଉଛି, ଫଳରେ ଏହା ସ୍ଥାନୀୟ ଆଦିବାସୀ ପରିବାରର ମହିଳାମାନଙ୍କ ପାଇଁ ରୋଜଗାରର ବଡ଼ ମାଧ୍ୟମ ହୋଇପାରିଛି। ବଜାରରେ ନାଲି ଚାଉଳ ବା ପୃଷ୍ଟିଯୁକ୍ତ ଚାଉଳର ଭଲ ଚାହିଦା ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଦାନୀ ଗ୍ରୁପ୍ ସଙ୍କଟ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଯେ ଭାରତର ବ୍ୟାଙ୍କ ବ୍ୟବସ୍ଥା ବିଶାଳ ଓ ସୁଦୃଢ଼, ଏପରି କିଛି ଘଟଣା ଦ୍ୱାରା ତାହା ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସନ୍ତା 18 ତାରିଖରେ ମହାଶିବରାତ୍ରି, ଶ୍ରୀଲିଙ୍ଗରାଜ ମନ୍ଦିରରେ ଏହି ପର୍ବ ପାଇଁ ଗତକାଲି ସ୍ଥାନୀୟ ସର୍କିଟ୍ ହାଉସ୍ରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହିତ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ ଓ ଆଇନ ଶୃଙ୍ଖଳା ଆଦି ବିଷୟରେ ଆଲୋଚନା ହୋଇଥିବା ସୂଚନା ରହିଛି। ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାଦୀପ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗେଣ୍ଡୁ ଓ ପନିପରିବା ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ଚାରିକାନ୍ଥରୁ ବାହାରିଛନ୍ତି ମହିଳା, ଖାଲି ବାହାରି ନାହାନ୍ତି, କାନ୍ଧକୁ କାନ୍ଧ ମିଳାଇ ଚାଲୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ପରିବାରର ଆର୍ଥିକ ବୋଝ ନିଜ ମୁଣ୍ଡ ଉପରକୁ ନେଉଛନ୍ତି। ପନିପରିବା ଓ ଗେଣ୍ଡୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି, ଯାହାକି ଏଭଳି ଏକ ଭଲ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଖାସ୍ ଜ୍ୟାକେଟ୍ ପିନ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ସଂସଦ। ଲୋକସଭାକୁ ସେହି ଖାସ୍ ବ୍ଲୁ ରଙ୍ଗର ଜ୍ୟାକେଟ୍ ପିନ୍ଧି ଆସିଛନ୍ତି, ଯାହାକୁ ନେଇ ସବୁଠି ଆଲୋଚନା। ଗତକାଲି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ଏ ଖାସ୍ ଜ୍ୟାକେଟ୍ ପିନ୍ଧି ଆସିଥିଲେ। ଏ ଜ୍ୟାକେଟ୍ ଅଦରକାରୀ ପ୍ଲାଷ୍ଟିକ୍ ବୋତଲରୁ ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। ଏହି ଜ୍ୟାକେଟ୍କୁ ତାଙ୍କୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ସୋମବାର ବେଙ୍ଗାଲୁରୁଠାରେ ଏନର୍ଜି ସପ୍ତାହ ଅବସରରେ ଉପହାରରେ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଆବାସ ଯୋଜନାରେ ଚଞ୍ଚକତା, ବହୁତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ଅଭିଯୋଗ। ଏହାକୁ ପ୍ରତିବାଦ କରି ବୁଧବାର ଯୁବ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଲୋକ ସଦର ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ମିଶନ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା, ପରେ ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଲେ କାର୍ଯ୍ୟରତ 1272 ଜଣ ଆୟୁଷ ଡାକ୍ତର। ସେମାନେ ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କଣ୍ଟ୍ରାକ୍ଚୁଆଲ ଭାବେ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ବୁଧବାର ଆୟୁଷ ଡାକ୍ତରମାନଙ୍କର ଏକ ଦଳ ସମ୍ବଲପୁର ଜିଲ୍ଲାପାଳ ଓ CDMOଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି March 4ରୁ ଆରମ୍ଭ ହେବ ମହିଳା IPLର ପ୍ରଥମ ସଂସ୍କରଣ। ନିଲାମିରେ 7 ଓଡ଼ିଆ ଖେଳାଳି ସାମିଲ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି OPSC ତରଫରୁ ବାହାରିଲା ବିଜ୍ଞପ୍ତି, 57 ସିଭିଲ ଜଜ୍ ପଦବୀ ପୂରଣ ପାଇଁ ହେବ ପରୀକ୍ଷା। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ February 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, March 17 ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ଆବେଦନ କରିବା କଥା ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିରଜା କ୍ଷେତ୍ରର ପ୍ରଶଂସା, କହିଲେ ଯାଜପୁର ଓଡ଼ିଶାର 1 ନମ୍ବର ଜିଲ୍ଲା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସମ୍ଭାବ୍ୟ ଗ୍ରୀଷ୍ମ ଋତୁକୁ କିପରି ମୁକାବିଲା କରାଯିବ, ସେ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନର୍ଥ ୱିଣ୍ଡ ନ ଆସିବା ଯୋଗୁଁ February ମାସରେ ସହରରେ ଯାହା ତାପମାତ୍ରା ରହିବା କଥା ତାଠାରୁ ଏବେ 3ରୁ 4 ଡିଗ୍ରୀ ଅଧିକ ରହିଛି, ତ ଯାହାକି 33ରୁ 34 ବା ତାଠାରୁ ଅଧିକା ଟିକେ ରହୁଥିବା ଦେଖିବାକୁ ମିଳୁଛି। ଏହି ବୈଠକରେ BMCର ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତ
ଲୋକମାନେ କିପରି ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ପାଇବେ ତା ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। ସହରରେ ଥିବା ୱାଟର ଏଟିଏମ୍ ଏବଂ ନଳକୂପ ଗୁଡ଼ିକ କିପରି କାର୍ଯ୍ୟକାରୀ ହେବ ସେ ଦିଗରେ ଧ୍ୟାନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ ଶ୍ରମିକ ଯେଉଁମାନେ ଖରାରେ କାର୍ଯ୍ୟ କରିଥାନ୍ତି ସେମାନଙ୍କ ବିଶ୍ରାମ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବିଭିନ୍ନ ସଂସ୍ଥା ପକ୍ଷରୁ ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯାଏ ତାହା ମଧ୍ୟ ସ୍ଥାପନା କରିବାକୁ ଅନୁମତି ପ୍ରଦାନ କରାଯାଇଛି। ସେମାନେ କିପରି ମନୁଷ୍ୟ ଏବଂ ଜୀବଜନ୍ତୁଙ୍କୁ ପାଣି ଯୋଗାଇବେ ସେଥିପ୍ରତି ତାଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି EMI ଠିକ୍ ସମୟରେ ନ ଭରିଲେ ଗ୍ରାହକଙ୍କୁ ମନ ଇଚ୍ଛା ଫାଇନ୍ କରିପାରିବେନି ବ୍ୟାଙ୍କ ବୋଲି ସୂଚନା ରହୁଛି। ଗତକାଲି RBI ମନିଟାରୀ ପଲିସି କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍କୁ ପୁଣି 25 basis points ବଢ଼ାଇଛି ରିଜର୍ଭ ବ୍ୟାଙ୍କ, ଫଳରେ ବ୍ୟାଙ୍କ ଲୋନ୍ ମହଙ୍ଗା ହୋଇଛି। ପୂର୍ବ ଅପେକ୍ଷା ଆପଣଙ୍କୁ ଋଣ ପାଇଁ ଅଧିକା EMI ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁତ ବାଦବିବାଦ ହେଲା ପରେ ଶେଷରେ ସରକାରଙ୍କର ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଉଛନ୍ତି ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ଉନ୍ନତ ଜ୍ଞାନକୌଶଳ ANPR ବ୍ୟବହାର କରିବାକୁ ଯାଉଛି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଏ ଖବର ସାଧାରଣ ଲୋକଙ୍କୁ ପୁଣି ଚିନ୍ତାରେ ପକାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗର୍ଜିଲେ ସାହାରା ଜମାକାରୀ, ଜମା ଟଙ୍କା ଫେରାଇବା ଦାବିରେ ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶହ ଶହ ଜମାକାରୀ। ହାତରେ ପ୍ଲାକାର୍ଡ଼ରୁ ନେଇ ବ୍ୟାନର ଧରି ତୁରନ୍ତ ଟଙ୍କା ଫେରାଇବାକୁ ଦାବିରେ ନାରାବାଜି କରିଛନ୍ତି। ଲୋକଙ୍କ ଜମା ଟଙ୍କାର ମେଚ୍ୟୁରିଟି ପୂରିଯାଇଥିଲେ ମଧ୍ୟ ସାହାରା କମ୍ପାନୀ ବର୍ଷ ବର୍ଷ ଧରି ଫେରାଉନଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। 180 ଦିନ ଭିତରେ ସମସ୍ତ ଜମାଧନ ସହିତ ଟଙ୍କା ଫେରାଇବାକୁ ଦାବି କରିଛନ୍ତି। ତେବେ ଏହି ଜମାକାରୀମାନଙ୍କ ସହିତ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବିକ୍ଷୋଭରେ ସାମିଲ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କ୍ରେଡିଟ୍ କାର୍ଡ଼ ଜରିଆରେ ସପିଂ କରିବା ଏବେ ସହଜ ହୋଇଯାଇଛି। ଯଦି ମାସ ଶେଷରେ ଅର୍ଥ ଅଭାବ ରହୁଛି ତେବେ ଖୋଜା ପଡ଼ୁଛି କ୍ରେଡିଟ୍ କାର୍ଡ଼। ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର କ୍ରେଡିଟ୍ କାର୍ଡ଼ରୁ ଖର୍ଚ୍ଚ କରିବା ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଛି। ଏ ଖର୍ଚ୍ଚର ପରିମାଣ ଯଦି ସମୟ ପୂର୍ବରୁ ଭରା ନଯାଏ କ୍ରେଡିଟ୍ କାର୍ଡ଼ ବ୍ୟବହାରୀଙ୍କୁ ବଡ଼ ଆକାରରେ ଜୋରିମାନା ଦେବାକୁ ପଡ଼ିଥାଏ। ଏଥିପାଇଁ ସଚେତନତା ରହିବା ଜରୁରୀ। କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟ କରିବା ପାଇଁ 40-50 ଦିନ ସମୟ ମିଳେ। ଏହି ସମୟ ପୂର୍ବରୁ ବିଲ୍ ଜମା କରନ୍ତୁ। ଏମିତି ବି କେହି କେହି ସେଭିଂ ଆକାଉଣ୍ଟ ଏବଂ କ୍ରେଡିଟ୍ କାର୍ଡ଼ରୁ ଗୋଟିଏ ବ୍ୟାଙ୍କରୁ ନେଇଥାନ୍ତି। ଏଥିପାଇଁ ସାବଧାନ ରୁହନ୍ତୁ କ୍ରେଡିଟ୍ କାର୍ଡ଼ର ପେମେଣ୍ଟ 6 ମାସ ଯାଏଁ ଲଗାତାର ଜମା ନ କରିଲେ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେବାର ଭୟ ଥାଏ। ଏହାଦ୍ୱାରା ନା ବ୍ୟାଙ୍କରୁ ଅର୍ଥ ଉଠାଇ ପାରିବେ ନା କାହା ପାଖକୁ ଟଙ୍କା ପଠାଇ ପାରିବେ। କ୍ରେଡିଟ୍ କାର୍ଡ଼ରେ ସପିଂ କରିବାର ମନୋବୃତ୍ତିକୁ ବଦଳାଇ ଦିଅନ୍ତୁ, ଏହାଦ୍ୱାରା କରଜ ବୃଦ୍ଧି ହେବାର ସମ୍ଭାବନା ଅଧିକ। ଏମିତି ବି କ୍ରେଡିଟ୍ କାର୍ଡ଼ ସପିଂ ଯୋଗୁଁ ଆପଣଙ୍କର ଗୋପନୀୟ ତଥ୍ୟ ଅନ୍ୟମାନଙ୍କୁ ମିଳିପାରିଥାଏ। ତ ଯେଉଁମାନେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି ଅଧିକା ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି MKCGରେ କାର୍ଯ୍ୟକ୍ଷମ ହେଲା IVUS ମେସିନ୍, ହୃଦରୋଗୀଙ୍କ ଚିକିତ୍ସାରେ ଏବଂ ସହାୟକ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 250 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।